भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। गोविंदाय नमो नमः। गोविंदाय नमो नमः। हरि सुंदर नंद मुकुंद हरि नारायण हरि ओ। हरि सुंदर नंद मुकुंद हरि नारायण हरि ओ। हरि सुंदर नंद मुकुंद हरि नारायण हरि ओ। हरि सुंदर नंद मुकुंद हरि परम प्रेममय चिन्मय चिदघ्न चिदानंद प्रातस्मरणीय मोर गुरुदेव विश्वप्रेमी बलियंकर अभयचरण अरविंद रे सेवक विनम्र प्रणाम निवेदन करुछि। से अनंत सुंदर इष्टदेव भगवान खिराब से शिशुनंद प्रणाम निवेदन करुछि। जगतर नाथ जगन्नाथ बलदेव महामय सुभद्रा देवी प्रभु सुदर्शन ओडिशार मूलमणि ओडिशार कला ठाकुर बड़ ठाकुर तांकर अभयचरण अरविंद रे ए सेवक प्रणाम निवेदन करुछि। अगणित श्रोता बंधु मानू अगणित ज्ञानी गुणी मान भगवत पिपास मानू भक्त मानू ए सेवक आपण मान पुत्र गोपाल दास आपण मानू प्रणाम निवेदन करुचे। भागवत रे एक पदरे लेखा अच्छा कहिले भागवत धर्म जेरूपे विष्णु सेवा कर्म। भागवत रे सही कथा लेखा अछि एवं व्यासदेव सही कथा लेखि चंती जे रूपे विष्णु सेवा कर्म। विष्णुंकर सेवा कर्म कौन आमे तांकु फूल दबा आमे तांकु चंदन दबा आमे तांकु फल दबा ये होची बाह्य मतरे
କାରଣ ଭଗବାନଙ୍କ ପାଖରେ ଏସବୁର ଅଭାବ ନାହିଁ। ଯିଏ ସୃଷ୍ଟିକର୍ତ୍ତା, ଯିଏ ତାରଣକର୍ତ୍ତା, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ସିଏ ବୃକ୍ଷ, ତରୁ, ତୃଣ, ଲତା ଇଏ ସବୁ ସିଏ ହିଁ ନିଜେ ସୃଷ୍ଟି କରିଛନ୍ତି। ଏସବୁ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ବଡ଼ କଥା କ'ଣ ନା, ଆମ ଭିତରେ ଥିବା ଭାବ, ଆମ ଭିତରେ ଥିବା ପ୍ରେମ। ଆମେ ଦୁଇ ହାତ ଯୋଡ଼ିକି ଯଦି କରପତ୍ରରେ ଏଇ ମନ ରୂପକ ମନକୁ ଯଦି ଚତୁରତାରୁ କପଟତାରୁ ଦୂରେଇ ଦେଇ ଆମ ଭିତରେ ଆମେ ଯଦି ସୁମନ ସୃଷ୍ଟି କରିବା, ସୁମନ ହେଉଛି ସବୁଠାରୁ ବଡ଼ ଫୁଲ, ସୁମନ ରୂପକ ପୁଷ୍ପ। ଏଇ ହାତକୁ ଯୋଡ଼ି ଦେଇ ନମ୍ରତାର ପ୍ରତୀକ କରପତ୍ରରେ ଜୀବନର ପ୍ରତିଟି ଉତ୍ତମ କର୍ମ ହେଉଛି ଫଳ। ଆମେ ଯେତେବେଳେ ତାଙ୍କୁ ଏସବୁ କଥା ସମର୍ପଣ କରିବା, ସେତେବେଳେ ହିଁ ବାସ୍ତବରେ ପୂଜା ଠିକ ହବ। ଆଉ ଦ୍ୱିତୀୟ କଥା ହେଲା କ'ଣ, ଭାଗବତ ସେଇ କଥା କହୁଛନ୍ତି, ତୁମେ କେମିତି ବିଷ୍ଣୁଙ୍କର ପୂଜା କରିବ, ସେବା କରିବ। ଯଦି ମନ ଭିତରେ ସେବାର ଭାବନା ନାହିଁ, ସେବା ନ ଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଆମେ କେମିତି ସେବା କରିବା, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ନୌକିକର ମତେ। ଏଇ ଶ୍ରଦ୍ଧା ଯେତେବେଳେ ନ ଆସିଛି ଆମ ଭିତରେ, ସୃଷ୍ଟି ହବନି ସେବା। ଭାଗବତ ଆମକୁ ବୁଝେଇ ଦେଉଛନ୍ତି ଯେ ଆମେ କେମିତି ସେବା କରିବା, ପ୍ରତିଟି ପ୍ରସଙ୍ଗ ମାଧ୍ୟମରେ ବୁଝାଉଛନ୍ତି। ଆଜି ଉଦ୍ଧବ ଗୋପପୁରରେ ଯାଇଛନ୍ତି, ଗୋପପୁରରେ ଅଛନ୍ତି, ଗୋପପୁରରେ ଥାଇକି ଅନୁଧ୍ୟାନ କରୁଛନ୍ତି ବାସ୍ତବରେ ପ୍ରେମ, ଶ୍ରଦ୍ଧା, ଭାବ, ଭକ୍ତି କ'ଣ। ଆଉ ଉଦ୍ଧବ ମଧ୍ୟ ବୁଲିକି ଦେଖୁଛନ୍ତି ଏବଂ ଉପଲବ୍ଧି କରୁଛନ୍ତି ଭଗବାନ କୃଷ୍ଣଙ୍କର ଗୁଣଗାନର କଥା ଏବଂ କହୁଛନ୍ତି ଭାଗବତ ପଦଟିଏ, ଜହି ଯେ ମନ୍ତ କ୍ରୀଡ଼ା କଲା ଆମ୍ଭର ମନୁ ସେ ନଗଲା। ଗୋବିନ୍ଦ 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 ପଦୁ ପଡ଼ୁଛି ମକର ଖେଳେ, ଯେଉଁଠି ସେ ତାର କର୍ମ କରେ, ଇଏ ସବୁଟା ମନ ଭିତରୁ ଯାଉନି। ଆମେ ଗୋଟେ ଉତ୍ତମ କଥାକୁ ମନନ କରିବା ଉଚିତ। ଆମେ ଭୁଲ କଥା ଯେତିକି ମନନ କରୁଛେ, ଆମେ ସଠିକ୍ କଥା ଭଲ କଥାକୁ ଆମେ ସେତିକି ମନନ କରୁନି। ତେଣୁ ଆମେ ଆମ ଜୀବନରେ ଭଲ କଥାକୁ ସବୁବେଳେ ମନନ କରିବା ଉଚିତ। ଆଉ ସେଇ ଉତ୍ତମ କଥାରେ ଆମ ହୃଦୟ ଭିତରେ, ଆମ ମନ ଭିତରେ ମନନ କରିବା,
आते आम प्रति भाव सृष्टि करवा श्रद्धा सृष्टि करवा से गोपी गोपाल भाव भाई आमर भाव होते आम प्रतिक्षण ही उपलब्धि करवा उपलब्धि करवा हूँ वास्तव में आनंद मनन करवा हूँ वास्तव में आनंद से मुनि ऋषि मान जप जुड़ी धर के जप माला जप करूर नाम नाम को जप कर ये श्रवण कीर्तन करुछंती कथा को तुम श्रवण कर तापर कीर्तन कर तापर तुम उपलब्धि कर कौन जदुवंशर सुख हिते केऊ देवता भूमि गते गोविंद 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 मधु बढ़ुछे मकर उभय रूपे अवतार जीवन रखिला मर गोविंद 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 मधु बढ़ुछे मकर दस सहस्र मत गज गर्ग मुनिया कही जन साधारण मनुष्य नुह ये साधारण शिशु नुह ये हूँ कौन ना जदुवंशर सुख से देवता भूमि ये भवसागर को आसी आम मान उद्धार करने जदुकूल को उद्धार करने आए जदुकूल नंदन हृदय चंदन सी सी सहस्र मत गज मान को मारी पारे चाणुर मुष्टिक बली कुबलया एम उद्धार करे लीलारे संहारी पशु को जेसने केसरी कंसर जो यात्रा धनु उद्धव कितु न जानु ये जो कंस जो यात्रा करिथिला हे उद्धव तुम्हें कौन जाणी न कंस जो यात्रा करा यात्रार उद्देश्य कौन थिला किंतु गोटे कथा देख जे मांचे परर मंद तामंद चिंतंती गोविंद जेतु सीए परर पांचुला निंदा करूला परर अहित चिंता करूला से अहित ता निज उपरे आसी पहुँचीगला खाली कौन से जो बड़ धनु थिला से धनु केमी भांगे से कथा जान तुम कह हाँ मुझे खाली कौन से बरसा देखी गोपुर हस्ते तोलिला गिरीबर सात दिन सात राती हेला वर्षा ये वर्षा भीतरे भगवान कृष्ण गोटे कानी आंगुली रे गिरी गोवर्धन को प्रिय सज्जन आपण मानक ये सब कथा को आपण उपस्थापना कर गोपी गोपाल माने लक्ष्य करूँ भगवान प्रति उत्तम गुण समाज पाई जहा जहा से कर सबुटा मन रखे तेणु आम पितामाता आम युवपीढ़ी हो आम चेष्टा करवा उचित अनेक महापुरुष मानकर अनेक देवता मानकर कथा को सठिक रूपायन कर आम पा बुझे उचित भाव सृष्टि करवा उचित आम सब कर पाकर भाग्य भविष्य को आम उज्जवल न करपरिया भाग्य भविष्य को आम अणदेखा करदे जदि जीवन से मानकर अंधार हो भागवत कहते गोटे पद कथा सपत दिन बरसिला कृष्ण रहस्य गिरी थिला गोविंद
ଭଗବାନ କୃଷ୍ଣ କାହିଁକି ଆସିଥିଲେ ଆପଣ ଚିନ୍ତନ କରନ୍ତୁ। ଯେଉଁମାନେ ଦୁଷ୍ଟ ଯେମିତି ଆମେ ଜାଣିଛେ ଥାନା ମାନଙ୍କରେ ହଉ କିମ୍ବା ବଡ଼ ବଡ଼ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନ ପାଖରେ ଆପଣ ଯିବେ ଦେଖିବେ ବଡ଼ ବଡ଼ ଆକାର ଫ୍ଲେକ୍ସ ମରାହେଇଛି ତା ଦେହରେ ଯେଉଁ ଟିକି ଟିକି ଫଟୋ ସବୁ ମରାହେଇଥିବ ଇଏ ହେଉଛି ମୋଷ୍ଟ ୱାଣ୍ଟେଡ ମରାହେଇଛି ତୁମକୁ। ତ ଇଏ ସେଇ ଯୁଗରେ ଇଏ ସବୁ ମୋଷ୍ଟ ୱାଣ୍ଟେଡ ଥିଲେ। ଲୋକମାନଙ୍କୁ ଯେଉଁମାନେ ହଇରାଣ କରନ୍ତି ସମାଜରେ ଯେଉଁମାନେ ଅହିତ କରନ୍ତି ସେଇମାନଙ୍କୁ ହିଁ ବାସ୍ତବରେ ରାକ୍ଷସ ଏହାର ଅର୍ଥ କ'ଣ କହିବେ ଆମେ କହୁ ଯେ ବଡ଼ ବଡ଼ ଦାନ୍ତ ଥିବ ବଡ଼ ବଡ଼ ଆଖି ଥିବ ସେଇମାନେ କ'ଣ କେବଳ ରାକ୍ଷସ। ବର୍ତ୍ତମାନ ସମୟରେ ଏଇଭଳି ରାକ୍ଷସ ଅଛନ୍ତି ଯାହାଙ୍କର ନାମ ହେଉଛି ପ୍ରଳମ୍ବା ଧେନୁକା ଦୈତ ଷଣ୍ଢା ଅସୁର ଏବଂ ତୃଣାବ୍ରତ ବକା ଇଏ ସବୁ ଅସୁରମାନଙ୍କର କଥା ମଧ୍ୟ ମନେ ରଖିଛି। ମାନେ ସେତେବେଳେ ସମୟରେ ଇଏ ଥିଲେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲେ ସବୁଠାରୁ ବଡ଼ ବଡ଼ ସମାଜରେ ଅହିତ କରୁଥିବା ଅସୁର ଥିଲେ। ବର୍ତ୍ତମାନ ଦିନ ବଡ଼ ବଡ଼ ଅସୁର ଅଛନ୍ତି ସେ ଅସୁର ତ ଯାହା ଥିଲେ ଥିଲେ ଇଏ ଅସୁର ଆହୁରି ବଡ଼ ଅସୁର ଏମାନେ ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ର କରେ ମୋର ବଳା। ଗୋପୀଗୋପାଳ ମାନଙ୍କ ପାଖରେ ପହଞ୍ଚି ଯାଇକି ଆଜି ନନ୍ଦ ଯଶୋଦା କହୁଛନ୍ତି କ'ଣ ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ର କେ ମୋର ବଳା। ଲୀଳା ପାଇଁ ମୋର ସନ୍ତାନଟି ମୋର ଛୁଆଟି ସେମାନଙ୍କୁ ଉଦ୍ଧାର କଲା। ସେମାନେ ଯେ ଭୁଲ କର୍ମ କରୁଥିଲେ ଅନ୍ୟମାନଙ୍କୁ ଡରାଉଥିଲେ ଅନ୍ୟମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ ଇଏ ସବୁ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ସେ ଲାଗି ପଡ଼ିଥିଲେ। କିନ୍ତୁ ଏପଟେ ଗଙ୍ଗା ନଦୀ କୂଳରେ ଆନନ୍ଦରେ ରାଜା ପରିଗୀତ ବସିଛନ୍ତି ସୁପଦେବ କହୁଛନ୍ତି ସୁଖ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି ଗୋବିନ୍ଦ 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 ପଦୁ ଗଡ଼ୁଛି ମକର ଦେଖନ୍ତୁ ଆଜି ସେ କ'ଣ କହୁଛନ୍ତି ଉଦ୍ଧବଙ୍କ ଆଗରେ ଆଜି ସୁଖଦେବ କହୁଛନ୍ତି ପରିଗୀତଙ୍କ ଆଗରେ ହେ ପରିଗୀତ ତୁମେ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ ଜଣେ ବାପା କୃଷ୍ଣଙ୍କର ଗୁଣ ସ୍ମରଣ କରୁଛନ୍ତି ଗୋଟେ ପିତା ତାଙ୍କର ଗୁଣକୁ ସ୍ମରଣ କରି ପୁତ୍ରର ଗୁଣ ସ୍ମରଣ କରି କହୁଛନ୍ତି କ'ଣ ପ୍ରାଣ ହୋଇଲା କଣ୍ଠାଗ୍ରତ କଣ୍ଠ କୁଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦେ ସେ ଉଦ୍ଧବଙ୍କ ପାଦ ତଳେ ପଡ଼ିଗଲେ କହୁଛନ୍ତି ହେ କୃଷ୍ଣ କୃଷ୍ଣଙ୍କର ଦୂତ ଯିଏ ଉଦ୍ଧବ ଯାଇଥିଲେ ତାଙ୍କ ପାଦ ତଳେ ମଧ୍ୟ ଆଜି ପଡ଼ିଯାଉଛନ୍ତି ନନ୍ଦ ପ୍ରେମ ଆନନ୍ଦେ ହୃଦେ ଘିନି ବିକଳେ ନନ୍ଦ ହେଲା ତୁମେ ତାଙ୍କ ପାଦ ତଳେ ପଡ଼ିଯାଇ ସେଇ ନନ୍ଦଙ୍କର ମନ ଏତେ ନମ୍ରତା ଥିଲା ସେଇଥିପାଇଁ ଉଦ୍ଧବଙ୍କ ପାଦ ତଳେ ପଡ଼ି ଯାଇକି ପ୍ରେମ ଆନନ୍ଦ ଗଦ ଗଦରେ ହୃଦୟରେ ବିକଳେ ସିଏ କାନ୍ଦୁଛନ୍ତି ପୁଣି ନିଜେ ନିଜେ ତୁନି ହେଇଯାଉଛନ୍ତି ଏବଂ କହୁଛନ୍ତି
ସେଇ ପରମ ପୁରୁଷ କୃଷ୍ଣ ମୋର ପୁତ୍ର। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ କେବଳ ତାରି ନାମ ତା ଗୁଣ କଥା କହି କହି ଏଇ ଜୀବନକୁ ଆପଣମାନେ ଗତକାଲି ଆପଣମାନଙ୍କୁ ସେଇ କଥା କହିଥିଲେ ବିଦେବ ପୁତ୍ର ସେ ସଖେବ ସଖୀ ସିଏ ହେଉଛନ୍ତି ଆମମାନଙ୍କର ପିତା। ତୁମେ ଯେଉଁ ସ୍ତରରେ ଥାଅ ତୁମେ ତାଙ୍କୁ ପିତା ଭାବିପାରିବ, ତୁମେ ତାଙ୍କୁ ପୁତ୍ର ଭାବିପାରିବ, ତେବେ ଯାଇକି ତୁମେ ସଖା ଭାବିପାରିବ, ତେବେ ଯାଇକି ତୁମେ ତାଙ୍କ ସହିତ ଭାବ ଯୋଡ଼ିପାରିବ। ଏଠି ନନ୍ଦ ନୁହଁ, ଏଠି ଆମେ ସମସ୍ତେ ଯେତେବେଳେ ନନ୍ଦ ହେବା, ତାଙ୍କୁ ଯେତେବେଳେ ଆମେ ପୁତ୍ର ବୋଲି ଭାବିବା, ସେତେବେଳେ ଆମେ ଆପଣାର କରିପାରିବା, ଉତ୍ତମ ସେବା କରିପାରିବା। ଏବଂ ଯେମିତି ପୁତ୍ରଟିଏ ଦୂରକୁ ଚାଲିଗଲେ, କେଉଁଠି ଚାଲିଗଲେ ଆମେ ସବୁବେଳେ ଚିନ୍ତନ କରୁ କୁଆଡ଼େ ଗଲା ମୋ ପୁତ୍ର, ମୋ ପୁଅ ପାଇଁ ବ୍ୟସ୍ତ ହଉ, ସେତେବେଳେ ତାଙ୍କ ପାଇଁ ଆମେ ବ୍ୟସ୍ତ ହେଇଯିବା। ଏବଂ ସେତେବେଳେ ଆମ ଭିତରେ କୃଷ୍ଣ ପ୍ରେମ ଜାଗ୍ରତ ହେବ। ପୁତ୍ରର ଗୁଣ କର୍ମ ମାନ ପୁଣି ହୋଇଲା ସତ ଜ୍ଞାନ। ଗୋବିନ୍ଦ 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 ପଦୁ ଗଳୁଛି ମକର କ୍ଷୀର ବରସି ପୟୋ ଧରି ସାଙ୍ଗ ଗୁରୁତରେ। ଗୋବିନ୍ଦ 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 ପଦୁ ଗଳୁଛି ମକର ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷୀ କହୁଛନ୍ତି ଆହା ହା ହା ନନ୍ଦ ଯଶୋଦାଙ୍କର ଭାଗ୍ୟ, ନନ୍ଦ ଯଶୋଦାଙ୍କର ପ୍ରେମ, ନନ୍ଦ ଯଶୋଦାଙ୍କର ବ୍ୟାକୁଳତା ଦେଖିକି ଉଦ୍ଧବ ମନେ ମନେ ଖୁସି ହେଉଛି ଏବଂ ତାଙ୍କର ଗୁଣଗାନ କରୁଛନ୍ତି। ଆନନ୍ଦ କହେ ମୃଦୁ ବାଣୀ, ସେ ମୃଦୁ ବାଣୀ ଆଜି କହୁଛନ୍ତି କ'ଣ, ବୋଲଇ ଶୁଣ ନନ୍ଦ ରାୟ ଜ୍ଞାନ ନ ହାର ମହାମୋହେ, ଜ୍ଞାନ ନ ହାର ମାୟାମୋହେ। ଆଜି ଉଦ୍ଧବ ନନ୍ଦ ଯଶୋଦାଙ୍କ ପାଖରେ ବସି ସେଇ କଥା କହୁଛନ୍ତି, ଏତେ କଥା ଜାଣିଲା ପରେ ମଧ୍ୟ କହୁଛନ୍ତି ଦେଖ ତୁମେ ଜ୍ଞାନ ହରାଅ ନା ମାୟା ମୋହରେ ତୁମେ ଜ୍ଞାନ ହରାଅ ନା। ତଥାପି ଉଦ୍ଧବଙ୍କ ଭିତରେ ଜ୍ଞାନ ପ୍ରତି କେତେ ମାନେ ଜ୍ଞାନ ପ୍ରତି ତାଙ୍କର କେତେ ଅଛି ଭାବନା, କିନ୍ତୁ ସେ ଯୋଉ ମାୟା ମୋହକୁ ତ୍ୟାଗ କରିବା ପାଇଁ କହୁଛନ୍ତି ଏବଂ କହୁଛନ୍ତି ଉଦ୍ଧବ କ'ଣ, ହେ ମହି ତଳେ ଯେତେ ଜନ ତାହାଙ୍କ ମଧ୍ୟ ତୁମ୍ଭେ ଧନ୍ୟ, ଏଣେ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର। ତାଙ୍କୁ ବୁଝାଉଛନ୍ତି ଯେ ଇଏ ଯୋଉ ଭଗବାନଙ୍କୁ ତମେ ପାଇଛ ନା, ଇଏ ମହି ତଳରେ ହେ ନନ୍ଦରାୟ ମାୟା ମୋହ ପରିତ୍ୟାଗ କରି ଏ ମହି ତଳରେ ତୁମେ ଭାବ ଯେ ତୁମେ ଏତେ ତମ ଭିତରେ ଭକ୍ତି ଅଛି, ଏଠି ଭକତି ଯୋଗ ସାର, ଏଡ଼େ ଭକତି ଯୋଗ ସାର, ଭକ୍ତି ଯୋଗକୁ ସାର ବୋଲି କରୁଛନ୍ତି ଉଦ୍ଧବ। ଆପଣମାନେ ମଧ୍ୟ ଜୀବନରେ ଭକ୍ତି ଯୋଗକୁ ସାର କେମିତି କରିବେ, ଶ୍ରବଣମ୍ କୀର୍ତ୍ତନମ୍ ଉତ୍ତମ କଥା ଶୁଣନ୍ତୁ, କାହାର ପରର ଚୁଗୁଲି ଶୁଣିବେନି, କାହାର ପରର ନିନ୍ଦା ଶୁଣିବା ପାଇଁ ମନ କରିବେନି, ସବୁବେଳେ ଚେଷ୍ଟା କରିବେ କେମିତି ଆମେ ଭଗବତ ଚର୍ଚ୍ଚା କରିବା, ଭଗବତ ଚିନ୍ତନ କରିବା ଏବଂ ଆସନ୍ତାକାଲି ସକାଳ 6 ଘଟିକାରେ ଭାବରେ ଭାଗବତ ଶୁଣିବା ଏବଂ ଆନନ୍ଦରେ କହିବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ।
कृष्ण गोविंद हरे मुरारे हे नाथ नारायण वासुदेव भव रे भव।